ରାଜ୍ୟ ସରକାରଙ୍କ ଅଦୂରଦର୍ଶିତାର ପରିଣାମ। ବନ୍ୟା ଧୋଇନେଲା 283 କୋଟିର ନଦୀବନ୍ଧ। ମଧ୍ୟମ ଧରଣର ବନ୍ୟାରେ ହଜିଲା ସରକାରଙ୍କ ନିଦ। ଚଳିତ ବନ୍ୟାରେ ରାଜ୍ୟରେ 38ଟି ନଦୀବନ୍ଧ ଭାଙ୍ଗିଛି। ଆଂଶିକ କ୍ଷତିଗ୍ରସ୍ତ ହୋଇଛି 996 କିଲୋମିଟରର ନଦୀବନ୍ଧ। 11 ଜିଲ୍ଲାରେ 351 କିଲୋମିଟର ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 648 କୋଟି ଟଙ୍କାର ଅନୁଦାନ ଆବଶ୍ୟକ। ଏଥିପାଇଁ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖି ଜଣାଇଲେ ଜଳସମ୍ପଦ ବିଭାଗ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀ। କହିଛନ୍ତି ଘାଇ ବରାମତି ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ବର୍ତ୍ତମାନ 932 କୋଟି ଟଙ୍କା ଆବଶ୍ୟକ। 932 କୋଟିର ଅନୁଦାନ ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଜରିଆରେ ଅନୁରୋଧ କରାଯାଇଥିବା କହିଛନ୍ତି ମୁଖ୍ୟ ଯନ୍ତ୍ରୀ। 648 କୋଟି ଟଙ୍କା ଦେଇଛୁ ଆମେ ବିଭିନ୍ନ ବନ୍ଧ। ଆମେ ଯେଉଁ ବନ୍ୟା ହେଲା ଦେଖିଲୁ ଯେ କେତେ ଗୁଡ଼ିଏ ବନ୍ଧକୁ ଆମକୁ ଷ୍ଟ୍ରେଙ୍ଗଥେନିଂ କରିବାକୁ ପଡ଼ିବ। କେତେ ଗୁଡ଼ିଏ ଜାଗାରେ ଆମକୁ ଇଣ୍ଟରଭେନସନ୍ ତାର ପ୍ୟାକିଂ ଫ୍ୟାକିଂ କି ଅନ୍ୟ କିଛି ଫ୍ଲଡ୍ ପ୍ରୋଟେକ୍ସନ୍ ମେଜର ନେବାକୁ ପଡ଼ିବ। ତା ପାଇଁ ଆମେ 648 କୋଟି ଟଙ୍କାର ଅନୁଦାନ ପାଇଁ କେନ୍ଦ୍ରକୁ ନିବେଦନ କରିବା ପାଇଁ ଏସ୍ଆର୍ ସିଂଙ୍କ ନିକଟରେ ଦେଇଛୁ। ମେଣ୍ଟେନାନ୍ସ ହେଉଛି କିନ୍ତୁ ଶୁଣନ୍ତୁ, ଗୋଟେ ଏବେ ଦେଖନ୍ତୁ ଗୋଟେ ଫ୍ୟାନ୍ଟେ ଲାଗିଛି, ସେଇଟା 220ରେ ଚାଲିବ। ଯେତେବେଳେ 260 ଭୋଲ୍ଟେଜ୍ ଅଛି ଅଟୋମେଟିକ୍ ଫ୍ୟାନ୍ଟା ପଡ଼ିଯିବ। ସେ କାହିଁ ଆସିଲା ବୋଲି କହିଲେ ହେବ କି? ହଠାତ୍ କେତେବେଳେ ସ୍ପାର୍କ ହେଲା, କ'ଣ ସିଚୁଏସନ୍ ହେଲା, ପଡ଼ିଯିବ। ତେଣୁ ପାଣି ମେଣ୍ଟେନାନ୍ସ ଠିକ୍ ଅଛି କିନ୍ତୁ ପ୍ରାକ୍ଟିକାଲି କେତେବେଳେ ନ୍ୟାଚୁରାଲ କାଲାମିଟିଟା କେଉଁ ଅବସ୍ଥାରେ ଆସୁଛି ସେଇଟା ଡିପେଣ୍ଡ କରୁଛି ଷ୍ଟ୍ରେଙ୍ଗଥ ଉପରେ। ଯାଜପୁରରେ ସର୍ବାଧିକ 27ଟି ସ୍ଥାନରେ ନଦୀବନ୍ଧ ଭାଙ୍ଗିଥିବା ବେଳେ କେନ୍ଦ୍ରାପଡ଼ାରେ 4ଟି ସ୍ଥାନରେ ଧୋଇଯାଇଛି ବନ୍ଧ। ଯାଜପୁରରେ ବିଭିନ୍ନ ସ୍ଥାନରେ ହୋଇଥିବା ନଦୀବନ୍ଧ କ୍ଷୟକ୍ଷତି ପାଇଁ ଦରକାର ପାଖାପାଖି 40 କୋଟି ଟଙ୍କା, ଯାହା ମଧ୍ୟରେ ରହିଛି ବୁଧଲିଙ୍ଗ ରମ୍ଭାପୁର ମରସ୍ୟକୃତ ଘାଇ, ଯାହାକୁ ନେଇ ବିବାଦ ଲାଗି ରହିଛି। ବର୍ଷା ଆରମ୍ଭରୁ ଦୁର୍ବଳ ନଦୀବନ୍ଧକୁ ବହୁତ ହାଲକା ଭାବେ ନେଇଥିଲେ ଜଳସମ୍ପଦ ମନ୍ତ୍ରୀ। କହିଥିଲେ ରାଜ୍ୟରେ କୌଣସି ନଦୀବନ୍ଧ ଦୁର୍ବଳ ନାହିଁ, କିନ୍ତୁ ଖୋଦ୍ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ କହିଥିଲେ 40ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ, ଯାହାକୁ ଅଣଦେଖା କରିଥିଲା ବିଭାଗ, ଆଉ ପରେ ଯାହାର ପରିଣାମ ଭୋଗିଲେ ରାଜ୍ୟବାସୀ। ଏବେ ପ୍ରଶ୍ନ ଉଠୁଛି, ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଖ୍ୟାମଖ୍ୟାଲି ମନ୍ତବ୍ୟ ଦେଇଥିଲେ ଜଳସମ୍ପଦ ମନ୍ତ୍ରୀ? ଆଗୁଆ ସତର୍କ ହୋଇଥିଲେ କ୍ଷୟକ୍ଷତି କମିନଥାନ୍ତା କି? ଦୁର୍ବଳ ନଦୀବନ୍ଧ କଥା କାହିଁକି ଲୁଚାଇଥିଲେ ଜଳସମ୍ପଦ ମନ୍ତ୍ରୀ? ଜବାବ ଦେବେ କି ମନ୍ତ୍ରୀ ରଘୁନନ୍ଦନ ଦାସ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।